ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୀତି ଶିକ୍ଷାର କାହାଣୀ ଶୁଣେଇବି। ମନ ଦେଇ ଶୁଣ ଆଉ ଶିଖ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସିଂହ ଓ ମୂଷାର କାହାଣୀ। ଜଙ୍ଗଲରେ ରାଜା ସିଂହ ଥରେ ଗଛମୂଳେ ଶୋଇଥିଲା। ଏହି ସମୟରେ ହଠାତ୍ ସେ ଗଛ ଉପରୁ ଗୋଟିଏ ମୂଷା ସିଂହ ଉପରେ ପଡ଼ିଗଲା। ମୂଷା ପଡ଼ିଯିବା ପରେ ସିଂହର ନିଦ ଭାଙ୍ଗିଗଲା। ସେ ବହୁତ ରାଗିଗଲା ଆଉ ଜୋରରେ ଗର୍ଜନ କଲା। ଯେବେ ସେ ମୂଷାକୁ ଦେଖିଲା ତାର ରାଗ ଆହୁରି ବଢ଼ିଗଲା। ସିଂହ ଭାବିଲା ଏତେ ଛୋଟ ଜୀବର ଏତେ ସାହସ ଯେ ସେ ମୋ ଉପରେ ଚଢ଼ିଗଲା। ତାପରେ ସେ ମୂଷାକୁ ଧରି ସିଂହ ଖାଇଦେବାକୁ ବାହାରିଲା। ମୂଷା ଡରିଯାଇ ସିଂହକୁ କହିଲା, ରାଜା, ମୋତେ ଆପଣ ଏଥରକ ଛାଡ଼ି ଦିଅନ୍ତୁ। ମୁଁ କେବେ ନା କେବେ ତମ କାମରେ ନିଶ୍ଚୟ ଆସିବି। ମୂଷା ଡରରେ କାନ୍ଦିବାକୁ ଲାଗିଲା। ଏ କଥା ଶୁଣି ସେ ସିଂହ କହିଲା, ତୁ ତ ଦୁର୍ବଳ ଆଉ ଟିକେ ଜୀବ ମୋ କାମରେ କ'ଣ ଆସିବୁ? ତଥାପି ବି ମୁଁ ତୋତେ ଛାଡ଼ି ଦେଉଛି କାହିଁକି ନା ତୋତେ ଖାଇ ମୋର ପେଟ ତ ପୁରିବ ନାହିଁ। ଏହା କହି ସିଂହ ତାକୁ ଛାଡ଼ିଦେଲା। କିଛି ଦିନ ପରେ ସିଂହ ଜଙ୍ଗଲରେ ବୁଲୁଥିବା ବେଳେ ଗୋଟେ ଶିକାରୀର ଜାଲରେ ପଡ଼ିଗଲା। ସେ ବହୁତ ଚେଷ୍ଟା କଲା ପରେ ବି ଜାଲରୁ ବାହାରି ପାରିଲା ନାହିଁ। ସେ ବହୁତ ଜୋରରେ ଗର୍ଜନ କଲା। ବହୁତ ଦିନ ପରେ ଦିନେ ମୂଷା ସେ ସିଂହର ବିକଳ ଶବ୍ଦ ଶୁଣିଲା। ତେଣୁ ସେ ମୂଷା ଯାଇ ଦେଖେ ଯେ ସିଂହ ଶିକାରୀର ଦଉଡ଼ି ଫାଶରେ ପଡ଼ିଯାଇଛି। ଏହା ଦେଖି ସେ ମୂଷା ଦଉଡ଼ି କାଟିବାକୁ ଲାଗି ପଡ଼ିଲା ଏବଂ ଶେଷରେ ଦଉଡ଼ି କାଟି ମୂଷା ସେ ସିଂହକୁ ଫାଶରୁ ବାହାର କରିଦେଲା। ପରିଶେଷରେ ସେ ଫାଶରୁ ବାହାରି ସିଂହ କହିଲା, ମୁଁ ଜାଣି ନଥିଲି ଯେ ତୋ ପରି ଦୁର୍ବଳ ଜୀବଟିଏ ମୋ କାମରେ ପୁଣି କେବେ ଆସିବ ବୋଲି। ତୁ ତ ଆଜି ମୋର ଜୀବନ ରକ୍ଷା କରିଲୁ। ମନେ ରଖ, କେବେ କାହାରିକୁ ଛୋଟ ନାହିଁ। ପ୍ରେମ ଏବଂ ଦୟା କଦାପି ନଷ୍ଟ ହୁଏ ନାହିଁ। ଆପଣ ଦୟା ଦ୍ୱାରା ସମ୍ପନ୍ନ କରିପାରିବେ ଯାହାକୁ ଆପଣ ବଳ ଦ୍ୱାରା କରିପାରିବେ ନାହିଁ। ଭାବ ନାହିଁ ଯେ ଦୁର୍ବଳର କୌଣସି ଉପକାରିତା ଶକ୍ତି ନାହିଁ। ଧନ୍ୟବାଦ। Please subscribe our channel for more stories.